ଆମ୍ବିଡ଼ା ହାକୁଡ଼ି ଏକ କମନ୍ ପ୍ରୋବ୍ଲେମ୍। ଆଜି ଆମେ ଜାଣିବା ଏସିଡ୍ ରିଫ୍ଲକ୍ସ କ'ଣ, ଏସିଡ୍ ରିଫ୍ଲକ୍ସ ହେବାର କାରଣ କ'ଣ ଏବଂ ଏହାର ଟ୍ରିଟମେଣ୍ଟ ଆଉ ପ୍ରିକସନ୍ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା ଅଛି ଭଲରେ ଥିବେ। ଆପଣଙ୍କୁ ବି ହେଉଛି କି ଆମ୍ବିଡ଼ା ହାକୁଡ଼ି? ତ ଚାଲନ୍ତୁ ଜାଣିବା ଏହା କିପରି ସମ୍ପୂର୍ଣ୍ଣ ଭଲ ହେବ। ପ୍ରଥମେ ଜାଣିବା ଏସିଡ୍ ରିଫ୍ଲକ୍ସ କ'ଣ। ଏହାକୁ ମେଡ଼ିକାଲ ଲାଙ୍ଗୁଏଜରେ ଗେର୍ଡ କହନ୍ତି, ମାନେ ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ଆମେ ଯାହା ଖାଦ୍ୟ ଖାଉ, ଯଦି ତାହା ଭଲସେ ହଜମ ନହେଲେ, ତାହେଲେ ଆମେ ଗ୍ୟାସ୍ ହେଉଛି ବୋଲି କହୁ। ଆମ୍ବିଳା କିମ୍ବା ଖଟା ହାକୁଡ଼ି ହେବା, ତଣ୍ଟି ଛାତି ପୋଡ଼ିବା ଏବଂ ଏହିସବୁ ଲକ୍ଷଣ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇଦେଉ। କିନ୍ତୁ ଏହା ସବୁବେଳ ପାଇଁ ଭଲ ନୁହଁ। କୌଣସି ରୋଗର କାରଣ ନ ଜାଣି ବ୍ଲାଇଣ୍ଡଲି ମେଡ଼ିସିନ ଖାଇବା କେତେ ଦୂର ଠିକ୍, ଆପଣ ଚିନ୍ତା କରନ୍ତୁ। ସେକେଣ୍ଡ କଥା ହେଲା, ଏସିଡ୍ ରିଫ୍ଲକ୍ସ କ'ଣ ପାଇଁ ହୁଏ ବା ଆମ୍ବିଳା ହାକୁଡ଼ି ହେବାର କାରଣ କ'ଣ? ଆମ୍ବିଳା ହାକୁଡ଼ି ହେବାର ତ କାରଣ କିଛି ଗୋଟେ ଥିବ। ଯଦି ରୋଗର କାରଣ ନ ଜାଣି ଗ୍ୟାସ୍ ମେଡ଼ିସିନ ଖାଲି ଖାଉଥିବେ, ସେଦିନ ନ ଆସୁ, ଏହା ସିଭିଅର କଣ୍ଡିସନକୁ ପଳାଏ। ଏବେ ଜାଣିବା ଏସିଡ୍ ରିଫ୍ଲକ୍ସ ହେବାର କାରଣ କ'ଣ। ଯେମିତିକି ଟାଇମ୍ ଟୁ ଟାଇମ୍ ଖାଦ୍ୟ ନ ଖାଇବା, ଓଭର ମିଲ୍, ମାନେ ଜଣେ ଜଣେ ଅଛନ୍ତି ନାକ ଯାକେ ନ ଖାଇଲେ ଉଠିବେନି, ଖାଇଲା ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବା ବା ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇଦେବା, ଅଧିକ ରାଗ, ତେଲ ମସଲା ଖାଇବା, ଚାହା, କଫି, ଆଲକୋହଲ ଅଧିକ ମାତ୍ରାରେ ଖାଇବା। କିଛି ଟ୍ୟାବଲେଟ୍ ଅଛି, ଯେମିତିକି ଡିସ୍ପ୍ରିନ୍, ଆଇବୁପ୍ରୋଫେନ୍ ଖାଇଲେ ମଧ୍ୟ ଏସିଡ୍ ରିଫ୍ଲକ୍ସ ହେଇଥାଏ। ଆଉ ଗୋଟେ କାରଣ ହେଉଛି ଟାଇଟ୍ ପ୍ୟାଣ୍ଟ ବା ଟାଇଟ୍ ଡ୍ରେସ୍। ଟାଇଟ୍ ପ୍ୟାଣ୍ଟ ବା ଅଣ୍ଟା ପାଖରେ ଅଧିକ ଟାଇଟ୍ ରହିଲେ ମଧ୍ୟ ଏସିଡ୍ ରିଫ୍ଲକ୍ସ ହେବାର କାରଣ ହୋଇଥାଏ। ଯେମିତି ଦେଖିଲେ କାରଣ ଗୁଡ଼ାକ, ସେହିପରି ଅଭ୍ୟାସ ଯଦି ଆପଣ ଚେଞ୍ଜ କରିଦେବେ, ତାହେଲେ ଆମ୍ବିଳା ହାକୁଡ଼ି ଏବଂ ଗ୍ୟାସ୍ ଆପଣଙ୍କଠୁ ଦୂରେଇ ଯିବ। ଯେପରିକି ଟାଇମ୍ ଟୁ ଟାଇମ୍ ଖାଇବା, ଖାଇବା ପରେ 30 ମିନିଟ୍ ବା 45 ମିନିଟ୍ ପରେ ପାଣି ପିଇବା, 2 ଘଣ୍ଟା ପୂର୍ବରୁ, ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଦେବା, କମ୍ ତେଲ ମସଲା ଖାଇବା, ଢିଲା ପୋଷାକ ପିନ୍ଧିବା, ସ୍ମୋକିଂ ଏବଂ ଆଲକୋହଲକୁ ଆଭଏଡ଼ କରିବା। ନିଜର ଜୀବନଶୈଳୀ ଚେଞ୍ଜ କଲେ ହିଁ ଏସିଡ୍ ରିଫ୍ଲକ୍ସ ଠାରୁ ଆମେ ଦୂରେଇ ପାରିବା। ପେଟ ଗ୍ୟାସ୍, ଏସିଡ୍ ରିଫ୍ଲକ୍ସ ଆଉ ଆମ୍ବିଳା ହାକୁଡ଼ି ପାଇଁ ବେଷ୍ଟ ମେଡ଼ିସିନ କ'ଣ ଅଛି? ଯେମିତିକି ଟ୍ୟାବଲେଟ୍ ରାନିଟିଡିନ୍ 150 mg ଏବଂ 300 mg ମାର୍କେଟରେ ଆଭେଲେବୁଲ୍ ଅଛି। ଏହାକୁ ଖାଲି ପେଟରେ ସକାଳେ ଗୋଟେ ଖାଇପାରିବେ। ନମ୍ବର 2, ଟ୍ୟାବଲେଟ୍ ପାଣ୍ଟୋପ୍ରାଜଲ 40 mgର ସକାଳେ ଗୋଟେ ଖାଲି ପେଟରେ ଖାଇବେ। ଦେନ୍ ହେଲା କ୍ୟାପସୁଲ୍ ଓମିପ୍ରାଜଲ 20 mg ଏବଂ 40 mgର କୌଣସି ଗୋଟେ କ୍ୟାପସୁଲ୍କୁ ସକାଳେ ଗୋଟେ ଖାଲି ପେଟରେ। ଦେନ୍ ହେଲା କ୍ୟାପସୁଲ୍ ଆଉ ଟ୍ୟାବଲେଟ୍ ରାବିପ୍ରାଜଲ 20 mg ଏବଂ 40 mg ମାର୍କେଟରେ ଆଭେଲେବୁଲ୍ ଅଛି। ଏହାକୁ ମଧ୍ୟ ଖାଲି ପେଟରେ ଗୋଟେ ସକାଳେ। ଏତିକ ଟ୍ୟାବଲେଟ୍ ଆପଣ ନାଁ ଶୁଣିଲେ, ଏହା ମଧ୍ୟରୁ କୌଣସି ଗୋଟେ ଟ୍ୟାବଲେଟ୍କୁ ଆପଣ ବ୍ୟବହାର କରିପାରିବେ। ଦେନ୍ ଆମେ ଦେଖିବା ସିରପ୍। ସିରପ୍ରେ ଦେଖିବାକୁ ଗଲେ ସୁକ୍ରାଲ ଓ, ଡାଇଜିନ୍ ଏମ୍ପିଏସ୍ ଏବଂ ଡାଇଭଲ୍ ସିରପ୍ ଦିନକୁ ତିନିଥର ବ୍ୟବହାର କରିପାରିବେ। ଯଦି ଏହି ସବୁ ମେଡ଼ିସିନ ଖାଇଲା ପରେ ବି ଆପଣଙ୍କର ଏସିଡ଼ିଟି ବା ଏସିଡ୍ ରିଫ୍ଲକ୍ସ ବା ଆମ୍ବିଳା ହାକୁଡ଼ି ଭଲ ହେଉନାହିଁ, ତାହେଲେ ଡେରି ନ କରିକି ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ଫିଜିକାଲ ଚେକଅପ୍ କରିବା ପରେ ରୋଗ ଚିହ୍ନଟ ବା ଡାଇଗ୍ନୋସିସ୍ ପାଇଁ ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ବା ମାନୋମିଟର ଆଉ ଇସୋଫେଜିଆଲ ପିଏଚ୍ ମନିଟର କିମ୍ବା ଏକ୍ସରେ ଆଉ କିଛି ବ୍ଲଡ଼ ଟେଷ୍ଟ ଆପଣଙ୍କୁ ଆଡ଼ଭାଇସ୍ କରିପାରନ୍ତି। ଏହି ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଧନ୍ୟବାଦ।